রাধার প্রেমিক রাজা মোর দরকার সে রাজা রহস্য মোর দরকার ଆପଣଙ୍କୁ କୁଆଡ଼େ ଯିବାକୁ ପଡ଼ିବ ନିରଞ୍ଜନ ସାର୍ ରାଜାର ପ୍ରେମିକ ରାଜା ଆପଣଙ୍କ ପାଖରେ ହାଜିର ହେଇଛି ସାର୍ अरे वाह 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 शिकारी प्रभु को ये तो अति भाग्यर कथा ଆଜି କିନ୍ତୁ ଶିକାରୀ ବାଲା ସାର୍ ଆଜି ଶିକାରୀର ଶିକାର କରିବ ସବୁଦିନ ଅମାବାସ୍ୟା ନଥାଏ ନା ସାହେବ ଅମାବାସ୍ୟା ପରେ ପୁଣି ପୂର୍ଣ୍ଣିମା तुम्हें किए ଉଲ୍କା 15-20 ବର୍ଷ ଉପରେ ଘୁରି ବୁଲୁଥିଲା ଏବେ ତଳୁ ଖସିବାର ସମୟ ଆସିଛି ଆଉ ଖସିବ ତମରି ମୁଣ୍ଡ ଉପରେ तुम्हें जानी पड़ो कोठी ठिया भाई को धमकता करूछ ଅପର ପାହାଡ଼ ଉପରେ ଅନ୍ୟ ଅଭିଯୋଗ ସ୍ତୂପ ଉପରେ ଏ ବାଟରେ ଅନେକ ଦିନର ମାନଙ୍କର ରକ୍ତର ଛିଟା ପଡ଼ିଛି ହେଲେ ଆଜି ତୋ ରକ୍ତର ଛିଟା ପଡ଼ିବ सुनो तुम्हें मैंने भूली जाओ तुम्हें जो गुंफा रे भुकुच से गुंफा रे गोटे महाबल बाघ गोटाए झापरे तुम दीटा को टेकी नब ସେ ମହାବଳଟା ଆଜି କେମିତି ନିରୀହମାନଙ୍କ ସମ୍ମୁଖରେ ନିର୍ବିକାର ହେଇ ଛିଡ଼ା ହେଇଛି अरे तू चुपचाप ठिया कुछ कौन करेगी ଲାଲାଏ ଆମ ସମସ୍ତଙ୍କର ରଖୁବାଲା तू चुपचाप ठिया के रात मारछ कुछ कौन ମୁଁ ନାଥ ସାହେବ କାରଣ ଦି ଜଣଙ୍କ ଭିତରୁ ଜଣେ ମୋ ପୁଅ ଆଉ ଜଣେ ମୋ ଜ୍ୱାଇଁ ପାରିବିନି पानी ନାଇଁ ପାରିବିନି पानी पानी बुला